ହଁ ଭାଇ ସକାଳୁ ଉଠି କଣ ଦଶମ ପାଇଁ ପଢୁଛ? ହଁ ପ୍ରିପେୟାର ଦଶମ ପରୀକ୍ଷା ଦେବି। ଦଶମ ପରୀକ୍ଷା? ହଁ କାହିଁ ଦଶମ ପରୀକ୍ଷା କଣ ହଉନି? ନାଇଁ ବା ଦଶମ ଗାଡ଼ି ଦେଉନି ସେଥିରେ ଲେଖା ଲେଖି ଚଲେଇ ଦେଇଛି ପ୍ରିପେୟାର। କୋଉ ଦିନ ସରିବ? ସରିବ ଆର ବର୍ଷ ଆଡ଼କୁ। ଆର ବର୍ଷ? ତାମାନେ ଦଶମ ବ୍ୟାକ୍। ଆଉ ଦଶମ ଡେଇଁଲେ ସିନା +2 ଡେଇଁବ। ଏତେ ବାଟ ଗଲେ ଆମର ଅସୁଆସି ଦଶମ ରହିଯିବୁ ଭଲ। ଦଶମରେ ପା କିଛି ନବୀନା ଖୋଲିନି। ଖୋଲିବ ଆସ୍ତେ ଆସ୍ତେ। ସଂସ୍ଥା କିଛି ଖୋଲିନି, କ'ଣ କରିବା? ଭିଡ଼ିଓ ଖୋଲା ସକାଳ ବସି। ଭାଇ ଆମର ଏ ବର୍ଷରୁ ପଢିଲେ ଆର ବର୍ଷରେ ଦଶମ ସରିବ। ଭାଇ ସେ ମାନେ ପଢିବ ମାନେ ମୁଁ ଭାବୁଛି ଆଉ ଉଠିବନି, କହିଲାଣି ପଢି ଚାଲିବ। ଏବେଠୁ ଆରମ୍ଭ କଲାଣି ସକାଳ 6ଟାରୁ, ଆଉ ସିଏ ରହିବନି।